ସୋମବାରର ୟୁନିଫର୍ମ କେବଳ ସମ୍ବଲପୁରୀ, ନୋ ସର୍ଟ ନୋ ଟି ସର୍ଟ। ମହିଳାମାନେ ପିନ୍ଧିବେ ସମ୍ବଲପୁରୀ ଶାଢ଼ୀ, ପୁରୁଷ ପିନ୍ଧିବେ ସମ୍ବଲପୁରୀ ସର୍ଟ। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଅଧିକାରୀଙ୍କ ପାଇଁ ଏମିତି କିଛି ଫତୁଆ ଜାରି କରିଛି ଜିଲ୍ଲା ପ୍ରଶାସନ। ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। ଏଣିକି ସବୁ ସୋମବାର ସମ୍ବଲପୁରୀ ବସ୍ତ୍ର ପିନ୍ଧି ଅଫିସ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଆବୋଲି ସୁନୀଲ ନରବାଣେ। ମଣ୍ଡେ ଦିନ ଆମର ଯାହା ଗ୍ରିଭନ୍ସ ଡେ ହେଉଛି, ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ପ୍ରେଜେଣ୍ଟ ରହୁଛନ୍ତି। ତ ଆମେ ନିଷ୍ପତ୍ତି ନେଇଛୁ କି ସୋନପୁର ଆଉ ସମ୍ବଲପୁର ମିଲର୍ ୱିଭର୍ସର ହ୍ୟାଣ୍ଡଲୁମ୍ ଆମେ ସମସ୍ତେ ପିନ୍ଧିବା, ତାଙ୍କୁ ପ୍ରମୋଟ୍ କରିବା ପାଇଁ। ଆମର ଆମେ ମହିଳାମାନଙ୍କର ଗୋଟେ ଆଉଟଲେଟ୍ ବି ଆମେ କରିଛୁ ସୁବର୍ଣ୍ଣଶ୍ରୀ, ତାଙ୍କର ପ୍ରଡ୍ୟୁସର୍ କମ୍ପାନୀ ଆମେ ଖାଲି ହ୍ୟାଣ୍ଡଲୁମ୍ ପାଇଁ କରିଛୁ। ତ ଆମେ ସମସ୍ତଙ୍କୁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମର ଷ୍ଟାଫ୍ମାନଙ୍କୁ ବି ସେମିତି ଡାଇରେକ୍ସନ୍ ଦିଆଯାଇଛି କି ସୋମବାର ଦିନ, ଯେହେତୁ ଆମେ ସବୁ ସୋମବାର ଦିନ ସୋନପୁରୀ ୱିଭର୍ସ ହ୍ୟାଣ୍ଡଲୁମ୍ ପିନ୍ଧିବା, ତ ତାଙ୍କ ଦୋକାନକୁ ଯାଇକି ସେମାନେ କିଛି କିଣିବେ, ସୋ ସେମାନେ ବି ପ୍ରୋତ୍ସାହିତ ହେବେ, ତାଙ୍କର ଆଉ କିଛି ଇନକମ୍ ବଢ଼ିବ। ସୋ ଇଟ୍ ଇଜ୍ ବେସିକାଲି ୱିଭର୍ସମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଆଉ ଗୋଟେ ଆମର ଯେହେତୁ ଆମେ ସୋନପୁରର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଫିସର୍ସ, ଇଟ୍ ଇଜ୍ ଟୁ ଶୋ ସଲିଡାରିଟି ୱିଥ୍ ୱିଭର୍ସ। ହସ୍ତତନ୍ତ୍ର ଜିଲ୍ଲା ସୁବର୍ଣ୍ଣପୁର, ବାନ୍ଧ କଳା ପାଇଁ ଏହି ଜିଲ୍ଲାର ରହିଛି ସ୍ୱତନ୍ତ୍ର ପରିଚୟ। ବୁଣାକାର ଓ ବାନ୍ଧ ଶିଳ୍ପୀଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ ଦ୍ୱାରା ପ୍ରସ୍ତୁତ ହେଉଥିବା ଲୁଗା ଏବେ ବିଶ୍ୱ ବଜାରରେ ବେଶ୍ ଚାହିଦା ରହିଛି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଶୁଣି ଜିଲ୍ଲାର ବୁଣାକାରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ସମସ୍ତେ ଯଦି ହିସାବରେ ସମ୍ବଲପୁରୀ ବସ୍ତ୍ର ପିନ୍ଧିକି ଆସିବେ, ତାହେଲେ ତ ଆମର ସଂସ୍ଥା ଟିକେ ଆଗ୍କେ ଚାଲ୍ବା, ଆର୍ ଟିକେ ଭଲ୍ ହେବା, ସୁବିଧା ହେବା। ଆର୍ ଏଇ ହିସାବରେ କଲେକ୍ଟର ମ୍ୟାମ୍ କହିଛନ୍, ଆଉ ସବୁଆଡ଼େ ଲୋକେ ଜାଣିବେ, ଏଇ ଜିନିଷଟା ସବୁଆଡ଼େ ପ୍ରଚାର ହେବା, ସମସ୍ତେ ବ୍ୟବହାର କଲେ ଟିକେ ଭଲ ସୁବିଧା ହେବା, ଭଲ ଦୁଇ ପଇସା ରୋଜଗାର ଆସ୍ବା। ଏଥିରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ। ଏଠାକାର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହାତ ବୁଣା ଶାଢ଼ୀ ବିଭିନ୍ନ ସମୟରେ ସେଲିବ୍ରିଟି, ରାଜନେତା ଓ ଅନ୍ୟମାନେ ପରିଧାନ କରି ବେଶ୍ ଚର୍ଚ୍ଚାରେ ଆସିଥାନ୍ତି। ଜିଲ୍ଲାରେ ପ୍ରାୟ 5,000 ବୁଣାକାର ପରିବାର ରୁହନ୍ତି, ଆଉ ଏହି ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବା ସହ ଭଲ ରୋଜଗାର ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଆମେ ସବୁବେଳେ ଡିମ୍ ପିଟୁଛୁ ଯେ ଆମର କପଡ଼ା, ଆମର ଶାଢ଼ୀ, ସୋନପୁରିଆ ଶାଢ଼ୀ, ସୋନପୁରିଆ ପାଟ ବାହାରେ ବିଦେଶରେ ପରିଚିତ, କିନ୍ତୁ ଆମେ ତାହାକେ ବ୍ୟବହାର କରି ନାଇଁ ପାର୍ବାର୍। ଏତାର ଦ୍ୱାରା ବହୁଳ ଭାବରେ ତାର ପ୍ରଚାର ପ୍ରସାର ହେବା, ଦ୍ୱିତୀୟ ଜିନିଷ ହେବା, ପ୍ରଚାର ପ୍ରସାର ସହିତ ଆର୍ଥିକ ଉନ୍ନତି ଘଟିବା। ମୁଇଁ ତ କହିବି କେବଳ ଗ୍ରିଭେନ୍ସରେ ସେଟା ସୀମିତ ନାଇଁ କରିକିରି, ସରକାରୀ ଯେତେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉଛେ, କଲେକ୍ଟର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ମହାସୁରିଶ ତାଙ୍କୁ ଆଶୀର୍ବାଦ ପ୍ରଦାନ କରୁଁ ଯେ ଯେତେ ଜିଲ୍ଲା ପ୍ରଶାସନିକ କାର୍ଯ୍ୟ ହେଉଛି, ସେ ସବୁ ସଭା ସମିତିରେ କଲେକ୍ଟର ମହୋଦୟ ଗୋଟେ ଆଉ ଗୋଟେ ଯଦି ରିକ୍ୱେଷ୍ଟ କରିବେ ଯେ ସେନେ ବି ଆମେ ସମ୍ବଲପୁରୀ ବସ୍ତ୍ର, ଆମର ବୁଣାକାରମାନଙ୍କର ବସ୍ତ୍ର ଯଦି ପିନ୍ଧିମା ଆଉ ଟିକେ ଭଲ ହେବା। ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଅଭିଯୋଗ ଶୁଣାଣିକୁ ଗଲାବେଳେ ହସ୍ତତନ୍ତ ବା ସୁବର୍ଣ୍ଣପୁର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ର ପରିଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦିନକୁ ଦିନ ବଢ଼ୁଛି ହସ୍ତତନ୍ତ୍ର ବସ୍ତ୍ରର ଚାହିଦା, ଏବେ ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସ ନିଶ୍ଚିତ ଭାବରେ ବୁଣାକାରମାନଙ୍କୁ ଆଉ ବାଦେ ଆଗେଇ ନେବ ବୋଲି ଆଶା କରାଯାଉଛି। ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।